ବାଙ୍ଗଲୋର ରଥଯାତ୍ରା କି ଭିଡ଼ ଲୋ ବାବା, ପ୍ରବଳ ଭିଡ଼। ସେଇ ଭିଡ଼ ଭିତରେ କ'ଣ କରିଛନ୍ତି ଆମ ଓଡ଼ିଆ ଚେଙ୍ଗଡ଼ା ଟୁକା କାନାଡ଼ି ସୁନ୍ଦରୀ ଝିଅ ଦେଖିକି ଅଜାଗାରେ ହାତ ପକାଇ ଦେଇଛନ୍ତି ଆଉ, କିନ୍ତୁ ଜାଣିନାହାନ୍ତି ଚକା ଆଖି ସବୁ ଦେଖୁଛନ୍ତି। ସେ ନଜର ଅନ୍ଦାଜ ରଖୁଛନ୍ତି ସମସ୍ତଙ୍କ ଉପରେ। ତାପରେ କ'ଣ ହେଲା, ସେ ଓଡ଼ିଆ ପିଲାମାନଙ୍କୁ କି ମାଡ଼ ଲୋ ବାବା, ବିରି ମାଡ଼ ଦେଖି କୋଳଥ ଚୁପା ସବୁ ଏକାଳେ ଛାନିଆ ମାଡ଼ ଦେଖିକି ସବୁ ସାଇଜ୍ ହେଇଯାଇଛନ୍ତି। ତାପରେ କ'ଣ ହେଲା, ପୋଲିସ ବାଲା ପ୍ରବଳ ମାରୁଥାନ୍ତି ଏବଂ ପାଣି ଦେଉଥାନ୍ତି। ପବ୍ଲିକ ପାଟିଲେ ଓ କାନାଡ଼ା ଲୋକ ବି କିଛି ପାଟିଲେ ଓଡ଼ିଆଙ୍କୁ। ତାପରେ ବହେ ମାଡ଼ ଖାଇଲା ପରେ ସବୁ ଟିକେ ଶାନ୍ତି ଶୃଙ୍ଖଳା ରହିଲା। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ନିହାତି। ତ ଫ୍ରେଣ୍ଡସ୍, এইটা ହେଉଛି ବାଙ୍ଗଲୋର ରଥଯାତ୍ରା। ତ ଆହୁରି ମୋର ଥିଲା ପାର୍ଟ 1 ଭିଡ଼ିଓଟା ପକାଇଥିଲି, ଏଇଟା ପାର୍ଟ 2ଟା ଭିଡ଼ିଓ ବହୁତ ଥିଲା, ମୁଁ ପକାଇ ପାରିନଥିଲି କିଛି ଅସୁବିଧା କାରଣରୁ। ତ ଆଜି ମନେ ପଡ଼ିଗଲା ଜଗନ୍ନାଥଙ୍କର ସବୁ ଇଚ୍ଛା, ତେଣୁ ମୁଁ ଆଜି ଭିଡ଼ିଓଟେ ବନେଇଦେଲି। ତ ଦେଖନ୍ତୁ, এইটা ହେଉଛି ବାଙ୍ଗଲୋରର ଆଗ୍ରାରେ ଥିବା ରଥଯାତ୍ରା ଏବଂ ଏହି ରଥଯାତ୍ରାରେ ଶହ ଶହ ଲୋକଙ୍କ ଓଡ଼ିଆ ଲୋକଙ୍କର ଭିଡ଼ ହେଇଥିଲା। ଭିଡ଼ ଏତେ ହେଇଥିଲା ଯେ ସୋରିଷ ମାରିଲେ ବି ତଳେ ପଡ଼ିବନି। ଆଉ ତାପରେ ଏଠାକାର ପ୍ରଶାସନ କ'ଣ କରିଥିଲା ନା, ଅସ୍ଥାୟୀ ବାଥରୁମ୍ ବଗେରା ସବୁ ଦେଇଥାଏ ଏବଂ ଖାଇବାର ମଧ୍ୟ ବ୍ୟବସ୍ଥା କରିଥିଲା, ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରିଥିଲା। କିଛି ସ୍ୱେଚ୍ଛାସେବୀ ସଂଗଠନ ମାନେ ସେମାନେ ଜଳଛତ୍ର ଖୋଲିଥିଲେ ଏବଂ କିଛି ଆଉ କିଏ ମଧ୍ୟ ପଣା ଦେଉଥିବାର ଦେଖିବାକୁ ମିଳିଥିଲା। ଆଉ ଏଠିକାର ବିଭିନ୍ନ ଲୋକାଲ ଲୋକଙ୍କର ଫୁଲ, ତାପରେ ତାଙ୍କର ମାଳ, ବିଭିନ୍ନ ପ୍ରକାର ମାଳ ସବୁ ବିକ୍ରି ମଧ୍ୟ କରୁଥାନ୍ତି। ଛୋଟ ଛୋଟ ଓଡ଼ିଆ ଦୋକାନୀ ମଧ୍ୟ ଥାନ୍ତି। ଆଉ ପାଖରେ ମଧ୍ୟ ଗୋଟେ ବଢ଼ିଆ ଜଳଖିଆ ଦୋକାନ ଥିଲା, ମିଠା ଦୋକାନ। ସେଠି ବିଭିନ୍ନ ପ୍ରକାର ଓଡ଼ିଆର ରସଗୋଲା ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସବୁକିଛି ମିଳୁଥିଲା। ଏବଂ ଏଇ ଭିଡ଼ ଭିତରେ ପ୍ରବଳ ଆମର ଓଡ଼ିଆ ଲୋକମାନେ ଫଟୋ ଉଠାଇବାରେ ବ୍ୟସ୍ତ ମଧ୍ୟ ଥିଲେ ଏବଂ ବହୁତ ଲୋକ ଭିଡ଼ିଓ ବି ବନାଉଥିଲେ। ଏବଂ ମୋବାଇଲ ଦ୍ୱାରା ଏଠି ଭିଡ଼ିଓ ବନାଇବା ବି ବହୁତ ଅସମ୍ଭବ ଥିଲା, ଠିକ୍ ସେ ବନେଇ ହେଉନଥିଲା ଏତେ ଭିଡ଼ରେ। ଆଉ ସେଇ ଭିତରେ ବି ମୋବାଇଲ ଚୋରି ବହୁତ ଲୋକଙ୍କର ହେଇଯାଇଛି। ପ୍ରଶାସନକୁ ଜଣାଇଥିଲେ କିନ୍ତୁ ତାର ସେଥିରେ କିଛି ଫଳ ମିଳିବନି, କାହିଁକିନା ଆ ଭିତରେ ବି ଲୋକାଲ ଲୋକ ବହୁତ ଅଛନ୍ତି। କିଛି ସିଏ ଲୋକାଲ ବୋଲେ କାଣାନା ଲୋକ ନୁହେଁ, ବାହାରିଆ ଲୋକ ସବୁ ଚୋରି ମୋରି କରନ୍ତି। କି ସେମାନଙ୍କର କାମ ହେଲା ମୋଟୋ ହେଲା ଚୋରି କରିବା, ମୋବାଇଲ ଛିନିବା, କେଉଁଠି ପଇସା ଛିନିବା, ଆଉ ବ୍ୟାଗ୍ ପତ୍ର ଏଇଗୁଡ଼ା ସବୁ ଉଠାଇବାର। ବହୁତ ଲୋକ ଏଠି ସେଇଭଳିଆ ଘୁରି ବୁଲୁଥାନ୍ତି। ସେଇଭଳିଆ ବହୁତ ଲୋକଙ୍କର ମୋବାଇଲ ମଧ୍ୟ ଚୋରି ହେଇଯାଇଥିଲା। ଆଉ ଗୋଟିଏ ବଢ଼ିଆ ଜିନିଷ ଦେଖିବାକୁ ପାଉଥିଲା, ଏଠି ଲୋକାଲ ଲୋକ ଆମର এই ଭିଡ଼ର ସବୁ ସାଜସଜ୍ଜା, ପ୍ରଭୁ ରଥଙ୍କୁ ଦେଖି ଓଡ଼ିଆ ଏଠିକାର କାନାଡ଼ା ଲୋକ ପୁରା ଅବାକ୍ ହେଇଯାଇଥିଲେ ଏବଂ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଏତେ ଭିଡ଼ ହେବ ବୋଲି ସେମାନେ ଭାବିନଥିଲେ। ତ ଦେଖନ୍ତୁ କେତେ ଭିଡ଼, ପ୍ରବଳ ଭିଡ଼, ସୋରିଷ ମାରିଲେ ବି ତଳେ ପଡ଼ିବନି ହେଲା। ଆଉ ଲୋକ କେଉଁଠି ଉପରକୁ ସବୁ ଯାଇକି ଛିଡ଼ା ହେଇକି ଦେଖୁଥାନ୍ତି। ଆଉ ଏତେ ଭିଡ଼ ଥିଲା, ଫ୍ୟାମିଲି ସଙ୍ଗେ ଯିବା ଭାରି କଷ୍ଟ ହେଇଯାଇଥିଲା। ତ ଦେଖନ୍ତୁ, ଏଇଟା ଲୋକାଲ ଲୋକ କିଛି ସେମାନେ ଫୁଲ ବିକ୍ରି କରୁଥିଲେ। ଆଉ ବହୁତ ମଜା ଲାଗିଥିଲା ଏଇ ଭିଡ଼ିଓ ବନେଇଲା ବେଳେ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପାଖରୁ ଦେଖି ମଧ୍ୟ ବହୁତ ଆନନ୍ଦ ହେଇଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ମୁସ୍କିଲରେ ବନା ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ କମେଣ୍ଟସ୍ କରନ୍ତୁ। ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ଦେଖନ୍ତୁ କେତେ ଲୋକ ମାନେ ବାଉଣ୍ଡ୍ରି ଉପରେ ଛିଡ଼ା ହେଇକି ମଧ୍ୟ ଦେଖୁଥାନ୍ତି। ତ ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
দুঃখ পদে কুহ মু তুম বন্ধু বলি সকলি আসিছিলি মু তুম বন্ধু বলি সকলি আসিছিলি দেখুছি তোমার সুখী মুহ দেখুছি তোমার সুখী মুহ অছকে মন্দে মহাপ্রভু অছকে মন্দে সুখ দুঃখ পদে মণিমা সুখ দুঃখ পদে सते अबा तुम्हें चकाकी